ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ରଙ୍କର ମୁଖ ନିସ୍ତୃତ ସତ୍ୟୁସରଣ ଗ୍ରନ୍ଥ ପାଠ ଓଡ଼ିଆ ଅନୁବାଦ ଆଜି ଆମେ ଆଲୋଚନା କରିବା ଦୁର୍ବଳତା ବିଷୟରେ ଦୁର୍ବଳତା ବିଷୟରେ ଠାକୁର କଣ କହୁଛନ୍ତି ହଟିଯିବାଟା ବରଂ ଦୁର୍ବଳତା ନୁହେଁ କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ କ୍ଷତି ନାହିଁ କିନ୍ତୁ ତୁମେ ଛାଡ଼ ନାହିଁ ଏହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ ଅର୍ଥାତ୍ ଯଦି ଆମେ ସଫଳତା ପାଇବାକୁ ଚାହେଁ ତେବେ ଆମେ ଚେଷ୍ଟା କରିବା ଦରକାର ବାରମ୍ବାର ବାରମ୍ବାର ଚେଷ୍ଟା କରିବା ଦରକାର ହାରିଗଲେ ମଧ୍ୟ ପୁଣି ଆଉଥରେ ଚେଷ୍ଟା କରିବା ଦରକାର ତାହେଲେ ସଫଳତା ଆମକୁ ନିଶ୍ଚୟ ଦିନେ ନା ଦିନେ ମିଳିବ ଆଉ ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ ବିଶ୍ୱାସ ହରାଇଛନ୍ତି ତେଣୁ ପ୍ରାୟ ରୁଗ୍ଣ କୁଟିଳ ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳମୟ ଶେଷରେ ଅଶାନ୍ତିରେ ସୁଖ ଦୁଃଖ ଡୁବିଯାଏ ସୁଖ କ'ଣ ଦୁଃଖ କ'ଣ କିଛି କହିପାରନ୍ତି ନାହିଁ କହିଲେ କହନ୍ତି ବେଶ ଅଛି ତା ମଧ୍ୟ ଅଶାନ୍ତି ଅବସାଦରେ ବା ଦୁଃଖରେ ଜୀବନ ନଷ୍ଟ ହୋଇଯାଇଥାଏ ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ ପରର ଦୁର୍ଦ୍ଦଶା ଦେଖି ପରର ବ୍ୟଥା ଦେଖି ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା ବ୍ୟଥା ନିଜର ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା ଝାଉଣି ପଡ଼ିବା ବା କାନ୍ଦି ଆକୁଳ ହେବା ସେସବୁ ଦୁର୍ବଳତା ଯେଉଁମାନେ ଶକ୍ତିମାନ ସେମାନେ ଯାହା ବି କରନ୍ତୁ ସେମାନଙ୍କର ନଜର କିନ୍ତୁ ନିରାକରଣ ଦିଗରେ ଯେପରି ସେ ସେହିଭଳି ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି ନଷ୍ଟ ନ ହୁଅନ୍ତି କ୍ଷତିଗ୍ରସ୍ତ ନ ହୁଅନ୍ତି ମୂର୍ମାଣ ନ ହୁଅନ୍ତି ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ଯେପରି ବୁଦ୍ଧଦେବଙ୍କର ହୋଇଥିଲା ଏବଂ ଏହା ହିଁ ହେଉଛି ସବଳ ହୃଦୟର ଦୃଷ୍ଟାନ୍ତ आ कौन कौंटे ना कापुरष कहना तुम्हें कॉपुष तुम्हें कहना तुम्हें भीरु कहना तुम्हें दुराशयश्वर को नजर कर ईश्वर का को देख ईश्वर को देखिक आवेघर भाव कह ईश्वर मु तुम्हरी संतान मोर जड़ता नहीं दुर्बलता मु ना मुष नुहे মো আও তুমকো ভুলে নরক আড় দৌড়ি জিবি না। আও তুমার জ্যোতি আড় পছ করে অন্ধকার অন্ধকার বলে চিৎকার করবি না। ওম স্বস্তি স্বস্তি স্বস্তি